ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ସହ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିଛି ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି ବରଗଡ଼ ଅମ୍ବା ଭନାରେ ସର୍ବାଧିକ ଶହେ ପାଞ୍ଚ ଦଶମିକ ଛଅ ମିଲିମିଟର ବର୍ଷା ରେକର୍ଡ ହୋଇଛି ସେହିପରି ସମ୍ବଲପୁର ଝାରସୁଗୁଡ଼ା ଦେବଗଡ଼ରେ ମଧ୍ୟ ବର୍ଷା ହୋଇଛି ଆଜି ମଧ୍ୟ ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ଷା କାରଣରୁ ରାଜ୍ୟରେ ରାତି ତାପମାତ୍ରା ଦଶ ଡିଗ୍ରୀ ଉପରେ ରହିଛି দাৰিংবাড়ে সৰ্বনিম্ন তাপমাত্ৰা এঘাৰ দশমিক পাঁচ ডিগ্ৰী ৰেকৰ্ড কৰা বৰ্ষা কমিব ফৰ শীত সম্পৰ্কত অধিক সূচনা দেখিবেশ্বৰ প্ৰধি স্বপ্নাঞ্জলি আম সৈতে যো স্বপ্নাঞ্জলি যদি কয় আজি ৰাজধানীৰে কিছু স্থানত হালুকা বৰষা হৈছিল কিন্তু যা পান কেন্দ্ৰ পক্ষ পুনি বৰ্ষা কমিব শীতৰ প্ৰকোপ বঢ়িব দেখুন স্বপ্না নিশ্চিত ভাবেপার যেভাবে ভাবে অদিনিয়া বর্ষা লাগি রয়েছে কেউ না কোথি এ রাজ্যবাসী প্রভাব পকাইছি আপনার দেখুন পশ্চিম ওড়শায় গতকাল রিপোর্ট যা আকলন করা যে সবুঠু অধিক বরগড়ের শহে পাঁচ দশমিক ছ মিলিমিটর বর্ষা রেকর্ড করা সবুঠু কম যদি দেখা তাহলে ঝারসুগুড়ার বয়াশ দশমিক দুই ডিগ্রি বা বর্ষা হয়েছে এবং যে গতকাল বা পূর্ব চব্বিশ ঘণ্টা ভিতরে অধিক ভারী বর্ষা পশ্চিম বিভিন্ন জিলা মানে হালুকাৰু মধ্যম ধৰণৰ বৰ্ষা হৈছিল কোৱা যাওঁ যে আচন দুইদিন ৰাজ্যৰে এমি হালুকাৰু মধ্যম ধৰণৰ বৰষা হ'ব তাৰ উপকূলা ভিজিব উপকূল ওড়া সৈতে ময়ুৰভঞ্জ কন্ধম কোৰাপুট বৌদ্ধ বলাংগীৰ ই তমাম জিলাৰ কিছু অঞ্চল বা কিছু কিছু স্থানত বৰ্ষা হৈ পাৰে অদিনীয়া এই যি বৰ্ষা বিশেষ কৰি চাছীমান ক্ষতিগ্ৰস্ত কৰিছে কাংকিনা বৰ্তমান ধান অমলৰ যি সময় থকা পূৰ্ব বিগত দিনৰ যি লঘুচাপ ହୋଇଥିଲା କେଉଁଠି କି ନା କେଉଁଠି ଧାନ କ୍ଷୟକ୍ଷତି ବେଶୀ ହୋଇଥିଲା ଏବଂ ପୁଣି ଥରେ ଏ ଯେଉଁ ବର୍ଷାର ପରିମାଣ ଧୀରେ ଧୀରେ ବଢୁଛି ଏବଂ ଶୀତ ବର୍ତ୍ତମାନ କମିଛି ଆଶା କରାଯାଉଛି ଯେଉଁ ତିରିଶ ଏକତିରିଶ ଦୁଇ ଦିନ ଯାକ ଆଉ ହାତ ସମୟ ଅଛି ଦୁଇ ହଜାର ଏକୋଇଶର ଏଇ ଦୁଇ ଦିନ ଭିତରେ ରାଜ୍ୟରେ କୋହଲା ପାଗ ରହିବ ଏବଂ କୁହୁଡ଼ିର ପ୍ରଭାବ ମଧ୍ୟ ଅଧିକ ପଡ଼ିବ ତେଣୁ ସମ୍ପୃକ୍ତ ଯେଉଁ ଜିଲ୍ଲାମାନଙ୍କର ଅଧିକାରୀ ରହିଛନ୍ତି ଜିଲ୍ଲା ଏସ୍ଆର୍ସି ସୂଚନା ଦେଇଛନ୍ତି ନିର୍ଦ୍ଦିଷ୍ଟ ଜିଲ୍ଲାମାନଙ୍କୁ ଏବଂ ସେହି ଜିଲ୍ଲାର ଜିଲ୍ଲାପାଳ ଏ ଦିଗରେ ଧ୍ୟାନ ଦେବେ ଯେ ସକାଳୁ ଅଧିକ ଦୁର୍ଗ ଘଟଣା ଘଟିବାର ସମ୍ଭାବନା ରହିଛି ତେଣୁ ସେହି ଜିଲ୍ଲାପାଳମାନେ କେଉଁଭଳି ଭାବରେ ପରିବହନ ବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ନଷ୍ଟ ଦେବେ ଏବଂ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱପ୍ନା କହିପାରିବା ଯେ ଯେଉଁଭଳି ଭାବରେ ସକାଳୁ ଅନେକ ଜଣ ଅଫିସ୍ ଯିବା ସହିତ ମର୍ଣ୍ଣିଂ ୱାକ୍ ଜଗିଂ ଏସବୁ ବି ମଧ୍ୟ ବାହାରନ୍ତି ତେଣୁ କେଉଁଭଳି ଭାବରେ ଦୁର୍ଘଟଣା ନହେବ ଏବଂ ଦୁର୍ଘଟଣାକୁ ଏଡ଼େଇବା ପାଇଁ ସବୁ ପରିବହନ ବିଭାଗର ଅଧିକାରୀ ଏଥିପ୍ରତି ଗୁରୁତ୍ୱ ଦେବେ ଏବଂ ଶୀତ ବଢ଼ିବା ନେଇ ଯେଉଁ ଆଶଙ୍କା କରାଯାଉଛି ଇଏ ଦୁଇ ଦିନ ତିରିଶ ଏକତିରିଶ ତିରିଶ ଏକତିରିଶ ଦୁଇ ଦିନ ଗଲା ପରେ ଯାଇକି ଜଣାପଡ଼ିବ ଯାହା ଭୁବନେଶ୍ୱରର ସ୍ୱପ୍ନାଞ୍ଜଳି ଆମକୁ ସୂଚନା ଦେଉଥିଲେ ଏହି ଦୁଇ ଦିନ ପରେ ଜଣାପଡ଼ିବ ରାଜ୍ୟରେ ଶୀତର ପ୍ରକୋପ କିଭଳି ରହିବ ଏବଂ ଆଜି ମଧ୍ୟ ଯଦି କହିବା ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ହେବ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି ତେବେ ବର୍ଷା କାରଣରୁ ରାଜ୍ୟରେ ରାତ୍ରି ତାପମାତ୍ରା ମଧ୍ୟ ଦଶ ଡିଗ୍ରୀ ଉପରେ ରହିଛି ଧନ୍ୟବାଦ ସ୍ୱପ୍ନାଞ୍ଜଳି ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ